ଆଙ୍କର ସମାଜରେ ଗୁରୁ ଶିଷ୍ୟ ପରମ୍ପରା ଏକ ଅନନ୍ୟ ଅଟେ। ଗୁରୁ ହେଉଛନ୍ତି ଦେବତା ସମାନ। ସ୍କୁଲ କଲେଜ ମାନଙ୍କରେ ବିଦ୍ୟାର୍ଥୀମାନେ ସେମାନଙ୍କ ଗୁରୁମାନଙ୍କୁ ଭାବଭକ୍ତିରେ ସମ୍ମାନିତ କରି ଆଶୀର୍ବାଦ ନେବାକୁ ଆସିଥାନ୍ତି ସେପ୍ଟେମ୍ବର 5 ଦିନ। ଏଥର କିନ୍ତୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦ୍ୱାରା ଅନୁମୋଦିତ ବ୍ଲକ ଗ୍ରାଣ୍ଟ ସ୍କୁଲ ଶିକ୍ଷକମାନେ ସାରା ରାଜ୍ୟରେ ଗୁରୁ ଦିବସ ଦିନ ବିଦ୍ୟାଳୟ ବନ୍ଦ କରି କଳା ବ୍ୟାଜ ପରିଧାନ କରି ନିଜର ହକ୍ ପାଇଁ ଭୁବନେଶ୍ୱରରେ ଲଢ଼େଇ କରିବେ। ଗୁରୁ ଦିବସକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବେ। ଆସିକା ବ୍ଲକର 13 ବିଦ୍ୟାଳୟ ତଥା ନଳବଣ୍ଟା, କର୍ଣ୍ଣଳୀ, କାଳଷଣ୍ଢପୁର, କେ ରାଇସିଂପୁର, ମଣ୍ଟାପଡ଼ା, ଭେଟନଈ, ସିଧାନଈ, ଆଲିପୁର, ବାବନପୁର, ପାଣ୍ଡିଆପଥର, ବେଣାପାଟ, କମାଗଡ଼, ଗହଙ୍ଗୁ ବିଦ୍ୟାଳୟମାନଙ୍କରୁ 130 ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ସମସ୍ତେ ବିଦ୍ୟାଳୟ ବନ୍ଦ କରି ଭୁବନେଶ୍ୱର ଯିବା ନିମନ୍ତେ ସ୍ଥିର କରିଛନ୍ତି। ଆଜିକୁ ଆମେ ଦୀର୍ଘ 35 ହେଲା ଏ ଗ୍ରାମାଞ୍ଚଳର ପଞ୍ଚାୟତ ବିଦ୍ୟାଳୟ ଗୁଡ଼ିକରେ ଆମେ କାର୍ଯ୍ୟ କରି ଆସିଛୁ। ଦୀର୍ଘ 25 ପର୍ଯ୍ୟନ୍ତ ବିନା ଦରମାରେ ଆମେ କାର୍ଯ୍ୟ କଲୁ। ବର୍ତ୍ତମାନ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗତ 2018 ମସିହାରେ ଡିକ୍ଲେୟାର କଲେ ଯେ ବା ଘୋଷଣା କଲେ ଏହି ବର୍ଗର ବିଦ୍ୟାଳୟ ଗୁଡ଼ିକୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦିଆହେବାର ବ୍ୟବସ୍ଥା କରାଗଲା। କିନ୍ତୁ ତାହା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, କିନ୍ତୁ ସେ ପୂର୍ଣ୍ଣ ଅନୁଦାନ କିମ୍ବା ଚାକିରି ସର୍ତ୍ତାବଳୀ ସେଥିରେ କିଛି ରହିଲା ନାହିଁ। ବଡ଼ ଦୁଃଖର ବିଷୟ, ଏହି ଅନୁଷ୍ଠାନ ଗୁଡ଼ିକରୁ ଶିକ୍ଷକ ଓ କର୍ମଚାରୀମାନେ ଅବସର ନେଲେ କୌଣସି ଗୋଟିଏ ଟଙ୍କାଟିଏ ମଧ୍ୟ ସେମାନେ ପରବର୍ତ୍ତୀ ସମୟରେ ପାଇବାର ବ୍ୟବସ୍ଥା ସରକାର କଲେ ନାହିଁ। ତେଣୁ ସରକାରଙ୍କ ପାଖରେ ଆମର ଏହି ଦାବି ଲଗାତାର ଭାବେ ଉପସ୍ଥାପନ କରିଆସୁଛୁ। ଗତ ଅଗଷ୍ଟ 9 ଆମର ବିଧାନସଭା ସମ୍ମୁଖରେ ଦାବି ଦିବସ ପାଳିତ ହୋଇଥିଲା। ସେଥିରେ ଆମେ ତା ପୂର୍ବରୁ ଡିଓ ଅଫିସ ଗୁଡ଼ିକ ମାଧ୍ୟମରେ ଡିଓଙ୍କ ମାଧ୍ୟମରେ ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା, କିନ୍ତୁ ସରକାର ତାହାର କୌଣସି ପଦକ୍ଷେପ ନେଲେନି। ତାହାର ପ୍ରତିବାଦ ସ୍ୱରୂପ ଆମେ ଅଗଷ୍ଟ 16, 17, 18 ଅହରାତ୍ରି ବିଧାନସଭା ଆଗରେ ଧାରଣା ଦେଲୁ। 18 ଦିନ ଏକ କମିଟି ଆସି, ଶିକ୍ଷା କମିଟି ଆସି ଆମର ଧାରଣାସ୍ଥଳକୁ ଆମକୁ ପ୍ରତିଶ୍ରୁତି ଦେଲେ ଅଗଷ୍ଟ ମାସ ଶେଷ ସୁଦ୍ଧା ତୁମର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବ, ତୁମମାନେ ଆନ୍ଦୋଳନରୁ ଓହରି ଯାଅ, ତୁମର ସମସ୍ତ ଦାବି ଆମେ ଗୋଟି ଗୋଟି କରି ମାନିନେବୁ। ବର୍ତ୍ତମାନ ସେହିଦିନ ଆମର ସେହି ଧାରଣାସ୍ଥଳରେ ନିଷ୍ପତ୍ତି ନିଆଯାଇଥିଲା। ସରକାରଙ୍କର ନିବେଦନକୁ ଆମେ ସମ୍ମାନ ଜଣାଇ ଆମର ଦାବିକୁ, ଆମର ଧାରଣାକୁ ଆମେ ପ୍ରତ୍ୟାହାର କରିନେଇଥିଲୁ ଏବଂ ସେହିଦିନ ଆମେ କହିଥିଲୁ ସେପ୍ଟେମ୍ବର 3 ସୁଦ୍ଧା ଯଦି ସରକାର କୌଣସି ଏହାର ପଦକ୍ଷେପ ନିଅନ୍ତି ନାହିଁ, ତାହେଲେ ଗୁରୁ ଦିବସ ଦିନ ଆମେ କଳା ଦିବସ ରୂପେ ପାଳନ କରିବୁ ଏବଂ ତାହାକୁ ମର୍ଯ୍ୟାଦା ଦିବସ ରୂପେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଆଗରେ ପୁଣି ଧାରଣା ଦେବୁ। ଯଦି କାଲି ପିଲାଙ୍କ ଭବିଷ୍ୟତ କ'ଣ ହେବ, ପିଲାମାନେ କେମିତି ପାଠ ପଢ଼ା ରହିବେ, ଆପଣଙ୍କର ପଦକ୍ଷେପ କ'ଣ ରହିବ? ଗୁରୁ ଦିବସ ତ ପାଳନୀୟ ଦିବସ, ଏହି ଦିନ ଗୁରୁକୁ ଛାତ୍ରଛାତ୍ରୀମାନେ ଆଶୀର୍ବାଦ ଭିକ୍ଷା କରନ୍ତି, ଭବିଷ୍ୟତ ଜୀବନ କିପରି ଉଜ୍ଜଳ ହେବ ସେଥିପାଇଁ କାମନା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ସଂଘର ନିର୍ଦ୍ଦେଶ କ୍ରମେ ଆମେ ଏହି ଗୁରୁ ଦିବସ ସେପ୍ଟେମ୍ବର 5 ମର୍ଯ୍ୟାଦା ଦିବସ ରୂପେ ପାଳନ କରିବୁ, ମୁହଁରେ କଳାପଟି ବାନ୍ଧି ବିଧାନସଭା ଆଗରେ ଧାରଣା ଦେବା ପାଇଁ ଆମର ନିର୍ଦ୍ଦେଶ ହୋଇଛି। ସଂଘର ଡାକରାକୁ ଆମେ ସମ୍ମାନ ଜଣାଇ ଏହି କାର୍ଯ୍ୟକୁ ଆଗେଇ ନେବୁ, ଆଉ ଗୁରୁ ଦିବସ ଏହି ଦିନ ଆଉ ପାଳନ ହେବ ନାହିଁ। ସରକାର ଯଦି ଏହି ଦାବିକୁ ମାନନ୍ତି ନାହିଁ, ପରବର୍ତ୍ତୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଅହରାତ୍ରି ଧାରଣା ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ସେ ଅନୁସାରେ ଆମେ ଏହି ସଂଘ ସହିତ ସଂଘର ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଇ ଧାରଣାରେ ଯୋଗ ଦେବୁ। ରାଜ୍ୟ ସରକାର ଏହି ଶିକ୍ଷକମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ତାହା ପାଳନ କରୁନଥିବା ହେତୁ ଶିକ୍ଷକ ଓ କର୍ମଚାରୀ ସଂଘ ସ୍କୁଲ ବନ୍ଦ ଡାକରା ଦେଇଛନ୍ତି। ପ୍ରକାଶ ଥାଉକି ଗତ ମାସ 16-18 ଦିନ
ଓଷ୍ଟା ପକ୍ଷରୁ ସେମାନଙ୍କ ବିଭିନ୍ନ ଦାବିଗୁଡ଼ିକ ଜଣାଇଥିଲେ। ଶିକ୍ଷକମାନେ ଅବସର ପରେ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଶିକ୍ଷକମାନଙ୍କୁ ସପ୍ତମ ବେତନ ଲାଗୁ କରିବା, 2800, 2200, 1900 ଗ୍ରେଡ୍ ପେ'ରେ ଥିବା ଅଂଶଗତି ଦୂର କରିବା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦରମା ବୃଦ୍ଧି, ବରିଷ୍ଠତା ଲାଗୁ କରିବା, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ ସରକାରୀକରଣ, ଅବସର ବୟସ 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରିବା, 2004-2013 ନିଯୁକ୍ତି ଶିକ୍ଷକମାନଙ୍କୁ ବାର୍ଷିକ ଦରମା ବୃଦ୍ଧି ନିମନ୍ତେ ସରକାର ପାଖରେ ଦାବି ଉପସ୍ଥାପନ କରିଥିଲେ, ରାଜ୍ୟ ସରକାର ସପ୍ତାହ ସମୟ ମାଗିଥିଲେ, ତାପରେ ମଧ୍ୟ ଦାବି ପୂରଣ ନ ହେବାରୁ ଗୁରୁ ଦିବସରେ ରାଜଧାନୀରେ ଏକାଠି ହେବେ। ଯଦି ରାଜ୍ୟ ସରକାର ଶୀଘ୍ର ପୂରଣ ନ କରନ୍ତି ତେବେ ଆଗାମୀ ସେପ୍ଟେମ୍ବର 22 ତାରିଖରୁ ସମସ୍ତ ବିଦ୍ୟାଳୟର ଅଭିଭାବକ, ବିଦ୍ୟାର୍ଥୀ, ପରିଚାଳନା କମିଟି ଏବଂ କିଛି ଜନପ୍ରତିନିଧି ସମୂହ ମିଶି ବିଧାନସଭା ଘେରାଉ କରିବେ ବୋଲି ରାଜ୍ୟ ସମ୍ପାଦକ ରଞ୍ଜନ କୁମାର ଦାସ ଏବଂ ଓଷ୍ଟାର ବ୍ଲକ ସଭାପତି ତାରାପ୍ରସାଦ ମିଶ୍ର ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 194 ଗୋଟି ବିଦ୍ୟାଳୟ ରହିଥିବା ବେଳେ 1007 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସମୂହ ଗୁରୁ ଦିବସକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବା ପାଇଁ ଭୁବନେଶ୍ୱର ଯିବା ନିମନ୍ତେ ସ୍ଥିର କରିଛନ୍ତି। ମୁଁ ପଞ୍ଚାୟତ ହାଇସ୍କୁଲ ନଳବଣ୍ଟାର ହେଡ଼ମାଷ୍ଟର, ମୋ ନାମ ହାଡ଼ୁବନ୍ଧୁ ପ୍ରଧାନ। ସାର୍, ଏଇଟା ଗୁରୁ ଦିବସରେ ଆପଣ ପବିତ୍ର ଗୁରୁ ଦିବସଠୁ ଆପଣ ଷ୍ଟ୍ରାଇକ୍ରେ ରହିବେ, କ'ଣ ଆପଣ ଉଦ୍ଦେଶ୍ୟ ଥିଲା, କ'ଣ ଡିମାଣ୍ଡ ଅଛି ଯେ ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ସବୁ ଶିକ୍ଷକମାନଙ୍କ ଭିତରେ, ସ୍କୁଲମାନଙ୍କ ଭିତରେ ସବୁ ଶ୍ରେଣୀ ବିଭାଗ କରାଯାଇଛି। କେତେ ସ୍କୁଲ ଅଣ ଅନୁଦାନ ପ୍ରାପ୍ତ, କେତେ ସ୍କୁଲ ଅନୁଦାନ, କେତେ ପୂର୍ଣ୍ଣ ଅନୁଦାନ, କେତେ ସରକାରୀ, ଏମିତି ବିଭିନ୍ନ କ୍ୟାଟେଗୋରି ଶିକ୍ଷକ କରି ସେ ବିଭିନ୍ନ ପ୍ରକାର କ୍ୟାଟେଗୋରି କରି ସରକାର ଶିକ୍ଷକମାନଙ୍କ ଭିତରେ ସବୁ ବିଭିନ୍ନ ପ୍ରକାର ଭେଦଭାବ ସୃଷ୍ଟି କରୁଛନ୍ତି। ଆମର ଶିକ୍ଷକ ମହାସଂଘ ଓସ୍ତା ଏବଂ ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ମାଧ୍ୟମରେ ଆମେ ବହୁଥର ଆନ୍ଦୋଳନ କରି ଶିକ୍ଷକମାନଙ୍କ ସମସ୍ୟା ନେଇ ସରକାରଙ୍କୁ ଅବଗତ କଲୁ, କିନ୍ତୁ ତା'ର କୌଣସି ସୁଫଳ ଆମେ ପାଇଲୁନୁ। ତେଣୁ ଆସନ୍ତାକାଲି ଯେଉଁ ଗୁରୁ ଦିବସରେ ଶିକ୍ଷକମାନେ ଭୁବନେଶ୍ୱରରେ ଆମର ଯେଉଁ ବିଭିନ୍ନ ଦାବି ଅଛି, ସ୍ପେଶିଆଲି ଯେଉଁ ପେନ୍ସନ୍, କୌଣସି ଶିକ୍ଷକ 35 ବର୍ଷ ଶିକ୍ଷାଦାନ କଲାପରେ ତାକୁ ପେନ୍ସନ୍ର ବ୍ୟବସ୍ଥା କ'ଣ ନାହିଁ, ଏଇଟା ହେଉଛି ବଡ଼ ଦୁଃଖର କଥା। ଏହାର ସମାଧାନ କରିବା ପାଇଁ ଏ ଯେଉଁ ଓସ୍ତା ଏବଂ ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟର ଆହ୍ୱାନ କ୍ରମେ ଆମେ ଆସନ୍ତାକାଲି ଭୁବନେଶ୍ୱରରେ ରାଲି ଓ ଧାରଣା ଦେବାକୁ ଯାଉଛୁ। ପିଲାମାନଙ୍କର ପରୀକ୍ଷା ଆଗାମୀ 13 ତାରିଖଠୁ ହେବ, ପିଲାମାନେ ବିଭିନ୍ନ ସମସ୍ୟା ଦେଇ ରହିବେ। ଆମର ଗୋଟିଏ ଡିମାଣ୍ଡ ହେଲା, ଆମର ସମସ୍ୟା ସରକାର ସମାଧାନ ନକଲେ ଏଇଟା ଅନବରତ ଏ ଷ୍ଟ୍ରାଇକ୍ ଚାଲିବ, ଆସନ୍ତାକାଲି ଠାରୁ ଆରମ୍ଭ ହେବ ଏବଂ ବିଧାନସଭା ଯେଉଁ ଆସନ୍ତା 22 ତାରିଖରେ ବସିବା ଯାଉଛି ସେଠି ଅହର ଏ ଆମର ସମସ୍ୟା ସମାଧାନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଶିକ୍ଷକମାନେ ଯିବେ କି ଶିକ୍ଷକ ସାର୍ ଶିକ୍ଷକ ଯିବେ ନା ଶିକ୍ଷକମାନଙ୍କୁ କୌଣସି ସମର୍ଥନ ମିଳିବ ଯେ ସେମାନଙ୍କ ସେଥିରେ ଆଉ କେଉଁମାନେ ଭୁବନେଶ୍ୱର ଯିବେ? ନିଶ୍ଚିତ ଭାବରେ ସମାଧାନ ପାଇଁ ଏହାର ଶିକ୍ଷକମାନଙ୍କୁ ସପୋର୍ଟ ମିଳିବ, ଗ୍ରାମବାସୀ ଯିବେ, ସ୍କୁଲର କମିଟି, ମ୍ୟାନେଜିଂ କମିଟି ଯିବ, ଦେନ୍ ଆମର ଛାତ୍ରଛାତ୍ରୀ ଯିବେ, ଅଭିଭାବକ ଯିବେ, ଆସନ୍ତା 22 ତାରିଖ ଠାରୁ ସମସ୍ତ କର୍ମଚାରୀମାନେ, ସମସ୍ତ ତାଙ୍କର ସହଯୋଗୀମାନଙ୍କୁ ଧରିକିରି ଏ ବିଧାନସଭା ସମ୍ମୁଖରେ ଧାରଣା ଦେବେ। ଯେତେବେଳେ ପର୍ଯ୍ୟନ୍ତ ସରକାର ଏହାର ସମାଧାନ କରିନି ସେତେବେଳେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ, ଆଉ ପିଲାମାନଙ୍କର କୌଣସି ଯଦି ସୁବିଧା ଅସୁବିଧା ହୁଏ ସେଇଥିପାଇଁ ସରକାର ଦାୟୀ ରହିବେ। ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।